ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଭଗବାନ କୃଷ୍ଣଙ୍କର ପୂଜା ବିଧିରେ କେଉଁ ଛଅଟି ଭୁଲ କରିବେ ନାହିଁ। ଚାଲନ୍ତୁ ଜାଣିବା ସେହି ବିଷୟରେ। ଜନ୍ମାଷ୍ଟମୀରେ ଭଗବାନ କୃଷ୍ଣଙ୍କର ମୂର୍ତ୍ତି ପୂଜା କରାଯାଇଥାଏ। ଲଡୁ ଗୋପାଳ ମୂର୍ତ୍ତି କିମ୍ବା ରାଧାକୃଷ୍ଣଙ୍କ ମୂର୍ତ୍ତି ପୂଜା କରାଯାଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ଶାସ୍ତ୍ର ଅନୁସାରେ କହିବା ତ ଘରେ ମୂର୍ତ୍ତି ପୂଜା କରିବାକୁ ବର୍ଜନୀୟ ବୋଲି ମାନାଯାଇଛି। ପ୍ରାୟତଃ ମନ୍ଦିରରେ ହିଁ ମୂର୍ତ୍ତି ପୂଜାକୁ ଶାସ୍ତ୍ର ସମ୍ମତ କୁହାଯାଇଛି। ଏହାର କାରଣ, ଯେତେବେଳେ ବି କୌଣସି ଭଗବାନଙ୍କ ମୂର୍ତ୍ତି ମନ୍ଦିରରେ ସ୍ଥାପିତ କରାଯାଏ, ତା ପୂର୍ବରୁ ସେହି ମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା କରାଯାଇଥାଏ। ସେଥିପାଇଁ ମନ୍ଦିରରେ ଅଧିକ ପଜିଟିଭ୍ ଏନର୍ଜି ରହିଥାଏ। ଫ୍ରେଣ୍ଡସ୍, ଏହା ସହିତ ଘରେ ମୂର୍ତ୍ତି ରଖି ପୂଜା ନ କରିବାର କାରଣ ହେଉଛି, ମୂର୍ତ୍ତି ପୂଜା କରିବା ପାଇଁ ଅନେକ ନୀତି ନିୟମ ମାନିବା ପାଇଁ ପଡ଼ିଥାଏ। ସେଥିପାଇଁ ଯଦି ଆମେ ଉଚିତ ନିୟମ ମାନି ମୂର୍ତ୍ତି ପୂଜନ ନ କରିବା, ଆମ ପୂଜା ଅସମ୍ପୂର୍ଣ୍ଣ ରହିଯିବ ଓ ପୂଜାର ଫଳ ମିଳିବ ନାହିଁ। ସେଥିପାଇଁ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆମେ କିଛି ନିୟମ ବିଷୟରେ, ଯାହାକୁ କୃଷ୍ଣଙ୍କ ମୂର୍ତ୍ତି ବା ଅନ୍ୟ କୌଣସି ମୂର୍ତ୍ତି ପୂଜା କରିବା ବେଳେ ଧ୍ୟାନ ରଖିବା ନିହାତି ଜରୁରୀ ଅଟେ। ନମ୍ବର 1, ଯଦି ଆପଣଙ୍କ ଘରେ ଭଗବାନ କୃଷ୍ଣଙ୍କର ମୂର୍ତ୍ତି ବା ଲଡୁ ଗୋପାଳ ଅଛନ୍ତି, ତେବେ ଆପଣ ତାଙ୍କ ମୂର୍ତ୍ତିକୁ ନିୟମିତ ଭାବରେ ପ୍ରତିଦିନ ସ୍ନାନ କରାଇବା ଉଚିତ। ଏହି ସ୍ନାନ ଆପଣ ପଞ୍ଚାମୃତ, କଞ୍ଚା କ୍ଷୀର, ଦହି କିମ୍ବା ସାଧା ଜଳରେ ସୁଗନ୍ଧିତ ଫୁଲ ପକାଇ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏହି ନିୟମ ଆପଣଙ୍କୁ ଛାଡ଼ିବାର ନାହିଁ। ପ୍ରତିଦିନ ଏହି ମୂର୍ତ୍ତିର ସ୍ନାନ କରାଇବା ନିହାତି ଜରୁରୀ। ନମ୍ବର 2, ତୁଳସୀ ପତ୍ର। ଫ୍ରେଣ୍ଡସ୍, ଭଗବାନ କୃଷ୍ଣଙ୍କୁ ଯେତେବେଳେ ଆପଣ ଭୋଗ ଲଗାଉଛନ୍ତି, ସେଥିରେ ତୁଳସୀ ପତ୍ର ପକାଇବା ପାଇଁ ଭୁଲନ୍ତୁ ନାହିଁ। ଭଗବାନ କୃଷ୍ଣଙ୍କୁ ବିନା ତୁଳସୀ ପତ୍ର ପକାଇ କୌଣସି ବି ଭୋଗ ଲଗାଇବା ଉଚିତ ନୁହଁ, କାରଣ ବିନା ତୁଳସୀ ପତ୍ରରେ ଭଗବାନ କୃଷ୍ଣ ଭୋଗକୁ ସ୍ୱୀକାର କରନ୍ତି ନାହିଁ। ନମ୍ବର 3, ଝୋଟର ବ୍ୟବହାର। ଭଗବାନ କୃଷ୍ଣଙ୍କ ପୂଜାରେ ଭୁଲରେ ମଧ୍ୟ ଝୋଟର ବ୍ୟବହାର କରନ୍ତୁ ନାହିଁ। ଏହା ଆସନ ରୂପରେ ହେଉ କିମ୍ବା ବସ୍ତ୍ର ରୂପରେ ହେଉ, ଝୋଟର ବ୍ୟବହାର ମୂର୍ତ୍ତି ପୂଜା ସମୟରେ ଭୁଲରେ ବି କରନ୍ତୁ ନାହିଁ। ନମ୍ବର 4, ଆଚମନରୁ ଜଳ ଗ୍ରହଣ। ଫ୍ରେଣ୍ଡସ୍, ସବୁ ଲୋକ ପୂଜା ପୂର୍ବରୁ କିଛି ବି ଖାଦ୍ୟ ପାନୀୟ ଗ୍ରହଣ କରନ୍ତି ନାହିଁ। ସେଥିପାଇଁ ବିନା ମୁହଁ ଧୋଇ ପୂଜା କରିଥାନ୍ତି। ଫ୍ରେଣ୍ଡସ୍, ଏହା ଭୁଲରେ ବି କରନ୍ତୁ ନାହିଁ। ପୂଜା ପୂର୍ବରୁ ମୁହଁ କୁଳି କରି ଆଚମନରୁ ଜଳ ଆଣି ପାନ କରନ୍ତୁ ଓ ତାପରେ ଯାଇ ପୂଜା କରନ୍ତୁ। ନମ୍ବର 5, ମଉଳି ଯାଇଥିବା ଫୁଲ। ଫ୍ରେଣ୍ଡସ୍, ଆପଣ ଯେତେବେଳେ ସକାଳେ ଭଗବାନଙ୍କ ପୂଜା କରିଥାନ୍ତି, ଭଲ ଭାବରେ ଫୁଲରେ ସଜାଇଥାନ୍ତି। କିନ୍ତୁ ସନ୍ଧ୍ୟାରେ ଯେତେବେଳେ ପୂଜା କରିଥାନ୍ତି, ସେହି ମଉଳି ଯାଇଥିବା ଫୁଲକୁ କାଢ଼ନ୍ତି ନାହିଁ। କୁହନ୍ତି, କାଲି କାଢ଼ିଦେବି। କିନ୍ତୁ ଫ୍ରେଣ୍ଡସ୍, ଏପରି କରିବା ଉଚିତ ନୁହଁ। ସନ୍ଧ୍ୟା ଦେବା ପୂର୍ବରୁ ପୂଜା ଘରକୁ ସଫା କରନ୍ତୁ ଓ ମଉଳି ଥିବା ଫୁଲ କାଢ଼ି ଦିଅନ୍ତୁ ଓ ତାପରେ ଦୀପ ଧୂପ ଦେଇ ପୂଜା କରନ୍ତୁ। ନମ୍ବର 6, ଦୀପ। ବହୁତ ଲୋକ ଅଛନ୍ତି ଯେଉଁମାନେ ପୂଜାରେ ଷ୍ଟିଲ୍ କିମ୍ବା ଲୁହାର ଦୀପ ବ୍ୟବହାର କରିଥାନ୍ତି, ଯାହା ବିଲକୁଲ ଭୁଲ ଅଟେ। ଏହା ପୂଜାରେ ବର୍ଜନୀୟ ହୋଇଥାଏ। ସେଥିପାଇଁ ଭଗବାନଙ୍କ ପୂଜାରେ ଲୁହା କିମ୍ବା ଷ୍ଟିଲ୍ର ଦୀପ ବ୍ୟବହାର କରନ୍ତୁ ନାହିଁ। ଆପଣ ତମ୍ବା, ଚାନ୍ଦି କିମ୍ବା ମାଟି ଦୀପ ବ୍ୟବହାର କରିପାରିବେ। ଫ୍ରେଣ୍ଡସ୍, ଏହି ଛୋଟ ଛୋଟ କଥାର ଧ୍ୟାନ ରଖନ୍ତୁ, ନହେଲେ ଆପଣଙ୍କ ପୂଜାର କୌଣସି ମୂଲ୍ୟ ରହିବ ନାହିଁ। ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଥିଲେ କମେଣ୍ଟ ବକ୍ସରେ ଜୟ ଶ୍ରୀ କୃଷ୍ଣ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।